Hello, good evening, and welcome back to my channel. So, ସନ୍ଧ୍ୟାବେଳେ ମୁଁ ବାହାରି ପଡ଼ିଥିଲି କଫି ପିଇଯିବା ପାଇଁ। କଫି ପିଇଯିବା ବାଟରେ ଦେଖା ହେଇଗଲା ମୋ ସାଙ୍ଗ ପୁଅ ସହିତ ଟିକେ ନୋକଝୋକ କରିବା ପରେ ମୁଁ ମୋ ସାଙ୍ଗ ସହିତ ଟିକେ ସମୟ କଥା ହେଇ ପଡ଼ିଲି। ଦେନ୍ ବାଏ କହି ମୁଁ ଚାଲିଲି। କୁଆଡ଼େ ଯାଉଛେ ଆମେ? ବୁଲି ଯାଉଛେ ନା କଫି ପିଇ ଯାଉଛେ? ରାଇଟ୍ ଆମକୁ ଟିକେ ଇଚ୍ଛା ହେଲା କଫି ପିଇବା ପାଇଁ। ସୋ ଆମେ ଫାର୍ଷ୍ଟ ଟାଇମ୍ ଆମେ ଆମ ଏଇଟା ଗାଁ ଆମର ପୁରା ଗାଁଟା ନାହିଁ ସହରଟା କୁହା ହଁ ସହର ନା ଏଇଟା ହେଉଛି ଆମର ଗାଁ ପୁରା ଗାଁ ଭିତରଟା ଯେଉଁଟାକୁ କି ଆମେ ବେସିକାଲି ଆସୁନାହିଁ। ଦୋକାନଟା ଅଛି ମୁଁ ତ ଜାଣିନି, ଇଏ ମୋତେ ନେଇକି ଆସିଛି କଫି ପିଇବାକୁ। ସୋ ଆଜି କଫି ଦୋକାନଟା ଖୋଲିଛି ନା ମୁଁ ଜାଣିନି, ଦେଖି ଯାଉଛୁ ଯାହା ହବ ଦେଖାଯିବ ଆଉ ଆଇଦର ପିଇବୁ ନହେଲେ ଆସିବୁ। ଫାଇନାଲି ଆମେ କଫି ଦୋକାନରେ ପହଞ୍ଚି ଗଲୁ ଆଣ୍ଡ ଅଙ୍କଲଙ୍କୁ ଅର୍ଡ଼ର ଦେଇଥିଲୁ କି ଆମେ କେତିକି କଫି ପାର୍ସଲ୍ ନେବୁ ଆଣ୍ଡ ପିଇବୁ। ସୋ ଅଙ୍କଲ ସେଠି କଫି ବନେଇବା ଭିତରେ ମୁଁ ବସି କ'ଣ ଭାବୁଥିଲି ଆଇ ଡୋଣ୍ଟ ନୋ, ବଟ୍ କ'ଣ ଭାବୁଥିଲି ମୁଁ ଜାଣିନି, ଆଇ ଡୋଣ୍ଟ ନୋ। ଆଉ ୟାକୁ ତ ଦେଖେଇବା ବନତା है। ଦେନ୍ ଅଙ୍କଲ କହିଲେ କି କଫି ରେଡ଼ି ହେଇଗଲା। ସୋ ଅଙ୍କଲ ଦେଖି କଫି ବି ପ୍ୟାକ୍ କରୁଥିଲେ। କଫି ଧରିକି ମୁଁ ଟଙ୍ଗ ହେଇ ଆସିଲି ଭାରି ଘରକୁ କଫି ଆଣିକି ପିଇଲି ଆଣ୍ଡ ସିରିୟସଲି ଜେନ୍ୟୁନଲି କହିବି କି କଫି ବହୁତ ହି ଟେଷ୍ଟି ହେଇଥିଲା ଆଣ୍ଡ ୟେସ୍ ମୋତେ ବହୁତ ହି ज़्यादा ଭଲ ଲାଗିଲା। ଦେନ୍ ମୋତେ ଜଗା ପାଖକୁ ଯିବାକୁ ଥିଲା, ଜଗାକୁ ଦର୍ଶନ କରିବାର ଥିଲା, ତ ମୁଁ ଟିକେ ରେଡ଼ି ହେଇଯାଉଥିଲି। ସୋ ମାମାଙ୍କ ସହିତ ଜଗା ଦର୍ଶନ କରିବାର ଥିଲା, ସେଠି ବସି ମୁଁ ରେଡ଼ି ହେଉଥିଲି ଆଣ୍ଡ ସେଠି ଫୋନ୍ ବି ମୋର ଆସିଥିଲା ତ ମୁଁ କଥା ବି ହେଉଥିଲି। ଆମେ ବାହାରି ପଡ଼ିଲେ ଜଗାକୁ ଦର୍ଶନ କରିବାକୁ, ମାମା ବି ମୋ ସହିତ ଥିଲେ ବଟ୍ କ୍ୟାପଚର୍ କରିବାକୁ ମୋର ମନେ ନାହିଁ, ସରି। କି ସୁନ୍ଦର ଅପୂର୍ବ ଦୃଶ୍ୟ, ତିନି ମୂର୍ତ୍ତି ସତେ ଏମିତି ସୁନ୍ଦର ଦିଶୁଥିଲେ, ଆଖିରୁ ଆପେ ଆପେ ଲୁହ ଝରି ଆସୁଥିଲା। ଆଉ ଏମିତିରେ ବି ଜଗାକୁ ତ ଦେଖିଲେ ଆଖିରୁ ଲୁହ ଝରିବା ଇମୋସନାଲି କ୍ୟାପଚର୍ କରିପାରୁନଥିଲି।